ଚିଲିକାରେ ଯୋଗାଣ ବିଭାଗର ଡବଲ ରୋଲ ଥିଲା ପାଲାଙ୍କୁ ହଁ, ନଥିଲା ପାଲାଙ୍କୁ ନା। ରାସନ କାର୍ଡ ଯୋଗାଣରେ ବଡ ଚାଲିଆତି। ଖୋର୍ଦ୍ଧା ଚିଲିକା ବ୍ଲକ ଯୋଗାଣ ବିଭାଗର ଡବଲ ରୋଲ। ପ୍ରଥମେ ଗରିବଙ୍କୁ ରାସନ କାର୍ଡ ଦିଆଗଲା, କିନ୍ତୁ ପରେ ତାକୁ ଫେରାଇ ନେଇଗଲେ। ଗରିବ ଲୋକଟିଏ ଚିଲିକା ବ୍ଲକ ପ୍ରଶାସନ ପାଖକୁ ଧାଇଁ ଧାଇଁ ନାକେତ, କାହିଁକି ରାସନ କାର୍ଡ କାଟି ଦିଆଗଲା ତାହାର ମଧ୍ୟ ଉତ୍ତର ନାହିଁ। ଏକନ ବର୍ଷ ହେଲା କାଟିଦେଲି, କହିଲା ତମର ଦିଆ ହବନି, ତମର କଟିଗଲା। କାହାକୁ ଗଙ୍ଗାଧର ବ୍ଲକକୁ ଯାଇଥିଲି, ସେ କହିଲେ ଚାଲ ଚାଲ ତମେ ଯାହାରି ଆମେ ତମ ଘର ମାନଙ୍କୁ ଯିବୁ। ଦୁଃଖ କରି ଚଳୁଛି, କାଠ ପତ୍ର ବିକି ଚଳୁଛି, ଆଉ କଣ କରିବୁ। ଆମେ ଗରିବ ଲୋକ, ଏ ଚାଳ ପାଇଁ ହଜାର ଥର ଯାଇଥିଲୁ ବ୍ଲକକୁ, ଆଉ ହେଇପାରୁନି ଚାଳ। ଆମେ ତାଙ୍କୁ ଦେଇକି ପଇସା ହଜାର ଟଙ୍କା ଦେଲୁ ସୁକାନ୍ତ ବେହେରାକୁ, ଚାଉଳ କାର୍ଡ ଆମକୁ ଦେଲେ। ତିନି ଥର ଚାଉଳ ଦେଲେ, ଥରେ ପଇସା ନେଲେ, ଆଉ ଦୁଇ ଥର ମାଗଣା ଚାଉଳ ଦେଲେ। ଆଉ ଥରକୁ ଚାଉଳ ପାଇଁ ଗଲା ବେଳକୁ କହିଲେ ତମର କମ୍ପ୍ୟୁଟରରେ ସୋ ଆସୁନି। ରାସନ କାର୍ଡ କରାଇଦେବା ପାଇଁ ଯୋଗାଣ ସହାୟକ ଟଙ୍କା ନେଲେ, ରାସନ କାର୍ଡ ଦେଲେ, ତା ସାଙ୍ଗକୁ ଖାଉଟି ସାମଗ୍ରୀ ମଧ୍ୟ ଦେଲେ, ଆଉ ତାପରେ କାର୍ଡ କଟିଗଲା କହି ଆଉ ଦେଉନାହାନ୍ତି। ଅଭିଯୋଗ ପରେ ଚିଲିକା ବିଡିଓ ଏବଂ ଯୋଗାଣ ଅଧିକାରୀ ଓ ଯୋଗାଣ ସହାୟକ କେହି ବି କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଆମର ଏଇ ମାନସିପୁରରେ ଆମର ସମସ୍ତେ ମା ଭଉଣୀମାନେ ଚଳୁଛନ୍ତି, ଗରିବ ନିରୀହ ଲୋକ ଚଳୁଛନ୍ତି, ଆଉ ସମସ୍ତଙ୍କର ଦାୟିତ୍ୱ ହେଲା ଆମେ କେମିତି ଏ ଖାଉଟି କାର୍ଡ଼ରେ ଚାଉଳ ପାଇଲେ ଆମ ସମସ୍ତଙ୍କର ପେଟ ପାଟଣା ଉପରେ ଆମେ ଚାଲୁଛୁ। ସମସ୍ତେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବାଟା ଆମର ହେଉଛି କର୍ତ୍ତବ୍ୟ। କାର୍ଡ଼ ଦିଆଯାଇଥିଲା ହେଲେ ସେ ତିନି ମାସ ହେଲା ପାଇଥିଲେ, ଏବେ ମଧ୍ୟ ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି, ଆମେ ସେଥିପାଇଁ ଆପଣମାନଙ୍କୁ ସାହାଯ୍ୟ ମାଗୁଛୁ। ନିହାତି ଗରିବଙ୍କ ପାଇଁ ମିଳୁଥିବା ସାମଗ୍ରୀ ହରିଲୁଟ ପଛରେ କିଏ? ଯୋଗାଣ ଅଧିକାରୀଙ୍କ ଜାଣତରେ ସବୁକିଛି ଚାଲିନି ତ, କାହିଁକି କିଛି ଲୋକଙ୍କ ଠାରୁ ଫେରାଇ ନିଆଗଲା ରାସନ କାର୍ଡ? ଯଦି କୌଣସି ପ୍ରକାର ଦୁର୍ନୀତି ହୋଇନାହିଁ, ତାହେଲେ କ୍ୟାମେରା ଆଗରେ କହିବାକୁ ବିଡିଓଙ୍କ ଭୟ କାହିଁକି? ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।